ৱেলকম টু এছ এম টিউটৰিয়াল দেখোন ফ্ৰেণ্ডছ আজি মুছকচন কৰি আপোনাৰ প্লছ টু আৰ্টছৰে কেও কেও চবজেক্ট ৰ কেও কেও চবজেক্ট আপোনাৰ নিহাতি ভাৱে ৰখিব আৱশ্যক যা দ্বাৰা কি আপোনাৰ কম পঢ়িকি অধিক মাৰক ৰখি পাৰিব বা আপোনাৰ নিৰ্দিষ্ট যে লক্ষ্য ৰখিকি আৰ্ট চাবজেক্টি চুজ কৰি লক্ষ্যস্থলৰে আপোনাৰ কেমি ପହଞ୍ଚି ପାରିବେ ତ ପ୍ରଥମେ ଜାଣି ରଖିବା ଉଚିତ ଯେ ଆପଣଙ୍କର ଆର୍ଟ ସବଜେକ୍ଟରେ ବା ଆର୍ଟସ୍ ସବଜେକ୍ଟକୁ ନେଇକି ଆପଣ କ'ଣ କ'ଣ କରିପାରିବେ ବା କେଉଁ ସବୁ ଜବ୍ କରିପାରିବେ ବା କାହିଁକି ଆପଣ ଆର୍ଟସ୍ ପଢ଼ିବେ ତ ଦେଖନ୍ତୁ ଯଦି ଆପଣ ଆର୍ଟସ୍ ସବଜେକ୍ଟକୁ ବାଛୁଛନ୍ତି ଏବଂ ଆର୍ଟସ୍ ପଢ଼ିବା ପାଇଁ ଯେହେତୁ ମନସ୍ଥ କରିସାରିଛନ୍ତି ତ ସେଥିପାଇଁ ଆପଣ କେଉଁ କେଉଁ ସବୁ ଚାକିରି କରିପାରିବେ ନା ଦେଖନ୍ତୁ ଯଦି ଆପଣ ଆର୍ଟସ୍ ପଢ଼ୁଛନ୍ତି ତା'ହେଲେ ଟିଚର୍ ହେଇପାରିବେ ଯେମିତିକି ଦେଖନ୍ତୁ ଆପଣ ସି ଟି କରିପାରିବେ ବି ଏଡ଼୍ କରିପାରିବେ ଯାହାଫଳରେ କି ଆପଣଙ୍କର ଜଣେ ପ୍ରାଇମେରୀ ଟିଚର୍ ହେଇପାରିବେ ବା ହାଇସ୍କୁଲ ଟିଚର୍ ମଧ୍ୟ ହୋଇପାରିବେ ତା ବ୍ୟତୀତ ଦେଖନ୍ତୁ ଯେମିତିକି ଆପଣ ଯଦି ପିଜି କରୁଛନ୍ତି ତାହେଲେ ଲେକ୍ଚରର୍ ହେଇପାରିବେ ବା ଆପଣ ଜଣେ ଚାହିଁଲେ କ୍ଲାରିକାଲ ପୋଷ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ ତା ବ୍ୟତୀତ ଯଦି ଆପଣ ଆର୍ଟ ସବଜେକ୍ଟଟିକୁ ବାସୁଛନ୍ତି ତାହେଲେ ଦେଖନ୍ତୁ ଆର୍ଏସ୍ ହେଇପାରିବେ ଆଇ ପି ଏସ୍ ହେଇପାରିବେ ଲୟର୍ ହେଇପାରିବେ ତାପରେ ଦେଖନ୍ତୁ ଜଜ୍ ହେଇପାରିବେ ବା ଓକିଲ ହୋଇପାରିବେ ତାପରେ ଦେଖନ୍ତୁ ପଲିସ୍ ହୋଇପାରିବେ ଯେମିତିକି ଦେଖନ୍ତୁ କିଛି ପଲିସ୍ ଜବ୍ ରହିଛି ଯେଉଁଥିରେ କି ଆପଣଙ୍କର ସାଇନ୍ସ ସବଜେକ୍ଟଟିକୁ ମାଗୁଛି ଯଦିଓ ସବୁ ପଲିସରେ ଆପଣଙ୍କର ସାଇନ୍ସ ମାଗିନଥାଏ କିନ୍ତୁ କେତେଗୁଡ଼ିଏରେ ଆପଣଙ୍କର ଯେଉଁ ହାୟାର ଲେବୁଲ ପୋଷ୍ଟ ସେଗୁଡ଼ିକରେ ଆପଣଙ୍କର ସାଇନ୍ସ ସବଜେକ୍ଟ ମାଗିଥାଏ ଯଦି ଆପଣଙ୍କର କେବଳରୁ କେବଳ ପଲିସ୍ ଚାକିରି କରିବାର ଲକ୍ଷ୍ୟ ରହିଛି ତେବେ ଆପଣ ନିହାତି ଭାବରେ ସାଇନ୍ସ ପଢ଼ନ୍ତୁ କାହିଁକିନା ଆପଣଙ୍କୁ ପଲିସ୍ ଚାକିରୀ କରିବା ପାଇଁ ଇଜି ହେବ ତାପରେ ଦେଖନ୍ତୁ ଆର୍ମି ହେଇଗଲା ନେଭି ହେଇଗଲା ଜୁନିୟର ଆସିଷ୍ଟାଣ୍ଟ ହେଇଗଲା ପିଇଓ ହେଇଗଲା ଏସବୁରେ ମଧ୍ୟ ଆପଣ ଚାକିରୀ ପାଇପାରିବେ ଯଦି ଆର୍ଟସ୍ ସବଜେକ୍ଟଟିକୁ ବାଛୁଛନ୍ତି ଦେଖନ୍ତୁ ନେଭିରେ କ'ଣ ହୁଏ ନା ନେଭି ଯଦି ଆପଣ ଚାକିରୀ କରିବା ପାଇଁ ଚାହୁଁଛନ୍ତି ଟେନ୍ଥ ଷ୍ଟାଣ୍ଡାର୍ଡ଼ର ଯେଉଁ ଜବ୍ ଗୁଡ଼ିକ ରହିଛି ସେହି ଜବ୍ ଗୁଡ଼ାକ ହିଁ ଆପଣ ଆର୍ଟସ୍ ପଢ଼ିକି କରିପାରିବେ ନଚେତ୍ ନେଭିରେ ଆପଣଙ୍କର ସାଧାରଣତଃ ସାଇନ୍ସ ସବଜେକ୍ଟ ମାଗିଥାଏ ଯେମିତିକି ଆପଣ ଫିଜିକ୍ସ କେମେଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ନିହାତି ଭାବରେ ରଖିଥିବା ଆବଶ୍ୟକ ତାପରେ ଦେଖନ୍ତୁ ଆର୍ ଆଇ ଅମିନ୍ ଏ ଆର୍ଆଇ ଏସବୁ ମଧ୍ୟ ଯଦି ଆର୍ଟ ସବଜେକ୍ଟ ବା ପ୍ଲସ୍ ଟୁ ଆର୍ଟସ୍କୁ ରଖିକି ଆପଣ ଚାକିରି ପାଇପାରିବେ ଏହା ବ୍ୟତୀତ ମଧ୍ୟ ଆପଣମାନେ ଅଦର ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପ୍ରାଇଭେଟ୍ ଜବ୍ ମାନେ ଆହୁରି ବହୁତ କିଛି ଜବ୍ ରହିଛି ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସଂସ୍ଥାରେ ମଧ୍ୟ ଚାହିଁଲେ ଆପଣମାନେ କାମ କରିପାରିବେ ତ ଆପଣମାନେ ଆପଣମାନଙ୍କର ଲକ୍ଷ୍ୟ ବା ଆପଣ କ'ଣ ଡିସାଇଡ଼ କରିଛନ୍ତି କେଉଁ ଚାକିରି କରିବେ ତ ସେ ଅନୁଯାୟୀ ଆପଣ ଆର୍ଟ ସବଜେକ୍ଟକୁ ବାଛି ସାରିଛନ୍ତି ତ ଦେଖନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବି ଯେ ଆର୍ଟ ସବଜେକ୍ଟରେ କେଉଁ କେଉଁ ସାବଜେକ୍ଟ ରହିଛି ଚାଲନ୍ତୁ ଜାଣିନେବା ସାବଜେକ୍ଟ ସମ୍ପର୍କ ତ ବର୍ତ୍ତମାନ ଆମେ ପ୍ଲସ୍ ଟୁ ଆର୍ଟ ସବଜେକ୍ଟକୁ ଚୁଜ୍ କରିବା କେଉଁ ସାବଜେକ୍ଟ ଗୁଡ଼ିକ ନିହାତି ଭାବରେ ରହିବା ଆବଶ୍ୟକ ଏବଂ କେଉଁ ସାବଜେକ୍ଟ ଗୁଡ଼ିକ ରଖିଲେ ଅଧିକ ମାର୍କ ରଖିପାରିବେ ত দেখন্তু আপোনাৰ কম্পালচৰী চাবজেক্ট ৰূপ নি ভাৱেৰে ৰখা দৰকাৰ যেমি দেখু দুইটি কম্পালচৰী চাবজেক্ট গোটেই এম আইল এম আইল হুত আপোনাৰ অডিয়া ৰখি পাৰিব নচেত হিন্দী নচেত সংস্কৃতি আপোনালোকৰ যা ভালে আপোনাৰ এম আইল ভাৱেৰে ৰখি পাৰিব আলচিকি বা আমি অনা চাবজেক্ট ৰ ଆପଣଙ୍କର ଯେଉଁ ସବଜେକ୍ଟଟି ଭଲ ହୁଏ ତାକୁ ଆପଣ ଚାହିଁଲେ ରଖିପାରିବେ ନମ୍ବର ଟୁରେ ଦେଖନ୍ତୁ ଆପଣଙ୍କର ଇଂଲିଶ ସବଜେକ୍ଟ ରହିଛି ଯାହାକୁ କି ଆପଣ କମ୍ପାଲସରି ସବଜେକ୍ଟ ହିସାବରେ ରଖିବା ପାଇଁ ବାଧ୍ୟ ଅଟନ୍ତି ଏହାପରେ ଦେଖନ୍ତୁ ଇଲେକ୍ଟିଭ୍ ସବଜେକ୍ଟ ସମ୍ପର୍କରେ ଜାଣିବା ଦେଖନ୍ତୁ ଆର୍ଟ ସବଜେକ୍ଟରେ ଆପଣଙ୍କର ଇଲେକ୍ଟ୍ରିଭ ସବଜେକ୍ଟ ବହୁତ ଗୁଡ଼ାଏ ରହିଛି ସେଥିମଧ୍ୟରୁ ଆପଣଙ୍କୁ କେବଳରୁ କେବଳ ଚାରୋଟି ଇଲେକ୍ଟିଭ୍ ସବଜେକ୍ଟ

ଆପଣ ଯେକୌଣସି ବି ଏକ୍ଜାମ ଦେବା ପାଇଁ ଯିବେ ସେଥିରେ ଆପଣଙ୍କର ପ୍ରାୟତଃ ତିନି ଚାରି ମାର୍କ ନିହାତି ଭାବରେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନରୁ ନିହାତି ଭାବରେ କୋଶ୍ଚାନ୍ ଆସିବ ହିଁ ଆସିବ ହଣ୍ଡ୍ରେଡ଼୍ ପରସେଣ୍ଟ ଗ୍ୟାରେଣ୍ଟି ତାପରେ ଦେଖନ୍ତୁ ଆପଣଙ୍କର ଇକୋନୋମିକ୍ସ ବା ଅର୍ଥନୀତି ଦେଖନ୍ତୁ ଯଦି ଆପଣଙ୍କର କ୍ଲାସ୍ ଟେନ୍ଥରେ ଅର୍ଥନୀତି ଭଲ ହେଉଥିଲା ତାହେଲେ ଆପଣ ପ୍ଲସ୍ ଟୁରେ ମଧ୍ୟ ଇକୋନୋମିକ୍ସକୁ ରଖନ୍ତୁ ଯାହାଫଳରେ କି প্ৰায়ত সেই চেম জিনিছ টিকি এক্সট্ৰা আপোনাৰ পঢ়িব পাৰিব যোন ইকনমিক্স চাহিলে আপোনাৰ এইটি ৰু নাইণ্টি পাৰচেণ্ট মাৰ্ক ৰখি পাৰিব তাৰপৰা দেখন্তু নম্বৰ থ্ৰীৰে ৰ আপোনাৰ আন্থ্ৰপলজি যা কিৰে তাক কোৱা যায় নৃত্ব অৰ্থাৎ মানৱ বিজ্ঞান এতিয়া আপোনাৰ সতুৰি মাৰ্ক থিঅৰি আৰু তিশ মাৰ্ক প্ৰাকটিকা ৰ কম পঢ়িকি অধিক মাৰ্ক ৰখা চাওঁ থাকে তাৰপিছে কু চুজ কৰোঁ কাৰণ আপোনাৰ দেখন্তু তাৰ টাইম ডিউৰেচন যা বি থাকি সতৰি মাৰ্ক পাই আপোনাক যেতিকি টাইম মিলিব এতিৰে দেখন্তু শে মাৰ্ক পাইছেকি হি আপোনাক টাইম মিলিব অৰ্থাৎ এতিয়া আপোনাক টাইম বহুত এক্সট্ৰা মিলি পাৰিব যিহেতু আপোনালোকৰ তিৰিছ মাৰ্ক প্ৰাকটিকা ৰ যাওঁ সেই আপোনাক পুনি প্ৰাালে অথাইছ ৰ অশ মাৰ্ক আপোনাৰ ইজিলি ৰখি পাৰিব তাৰপৰা দেখন্তু লজিক লজিক অৰ্থ দেখন্তশা যা যুক্তিশাস্ত্ৰহায় যদি দেখন্তু যদি আপোনাৰ টেন্থ ক্লাছ মেথ ভাল হ'ব লাগে ত'লে আপোনাৰ লজিক চবজেক্ট চুজ কৰ বা এট্ৰা মাৰ্ক ৰখি পাৰিব যেমিতি দেখন্তু মেথ্ৰে আপোনালোকৰ এক মাৰ্ক মটিব নাই আপোনাৰ সঠিক এনচৰ দিম মানে শহেৰু শে মাৰ্ক আপোনাৰ ৰখি পাৰিব ঠিক সেমি লজিকজেক্ট মা আপোনাৰ যদি এন্সৰ ঠিক দিম ত'লে সেই আপোনালোকৰ মাৰক কটিব নাই তাৰপৰা দেখোন নম্বৰ ফাইভ ৰে ৰ আপোনাৰ হোম চাইন্স যা কি কেৱল ফিমেল বা লেডিজ মানে হিথি গৃহ বিজ্ঞান এতিয়া আপোনৰ বহুত ভাল মাৰ্ক ৰৈ থাকে তে আপোনাৰ যদি চাহি হোম চাইন্স কু আপোনাৰ ইলেক্টিভ চবজেক্ট হিচাপে নেপাৰিব আপোনালোকৰ নম্বৰ চিক্সৰে ৰচি অপচনাল অডিয়া বা হিন্দী বা সংস্ক্ৰিট দেখোন যদি আপোনাৰ অডিয়া কম্পলছৰি এম আইল কু অঁচোন ত'লে দেখন্তু নম্বৰ চিক্স অপশন কু আপোনাৰ চুজ কৰোঁ কাংকিনা ଯଦି ଆପଣ ଏମ ଆଇଲ୍ ଓଡ଼ିଆ ରଖୁଛନ୍ତି ତାହେଲେ ଆପଣ ଅପସନାଲ୍ ଓଡ଼ିଆ ରଖିଲେ ଗୋଟିଏ ଗୁଳିରେ ଆପଣ ଦୁଇଟି ଶିକାର କରିପାରିବେ ଦେଖନ୍ତୁ ଏମ୍ଆଇଲ୍ରେ ଆପଣଙ୍କର ଯେଉଁ ସବୁ ଗ୍ରାମର ରହିଛି ଅପସନାଲ୍ ଓଡ଼ିଆରେ ମଧ୍ୟ ସେଇସବୁ ଆପଣ ଗ୍ରାମାର ପାଇପାରିବେ ଅର୍ଥାତ୍ ଗୋଟିଏ ସବଜେକ୍ଟକୁ ଯଦି ଆପଣ ପଢ଼ୁଛନ୍ତି ତାହେଲେ ଦୁଇଟି ଯାକ ସବଜେକ୍ଟରେ ଆପଣ ଭଲ ମାର୍କ ରଖିପାରିବେ ଏହାପରେ ଦେଖନ୍ତୁ ଏଜୁକେସନ୍ ଏଜୁକେସନ୍ ମାନେ ଦେଖନ୍ତୁ ଆପଣ ଶିକ୍ଷା ପଦ୍ଧତି ବିଷୟରେ କେମିତି ଆପଣ ଶିକ୍ଷା ଦେବେ ସେ ସମ୍ପର୍କରେ ଏହି ଏଜୁକେସନ୍ ସବଜେକ୍ଟରେ ଆପଣଙ୍କର ପଢ଼ାଯାଇଥାଏ ଏଥିରେ ମଧ୍ୟ ଆପଣଙ୍କର ବହୁତ ଭଲ ମାର୍କ ରହିଥାଏ ଯଦି ଆପଣ ଭବିଷ୍ୟତରେ ଶିକ୍ଷକ ବା ଟିଚିଂ ଲାଇନ୍କୁ ଯିବା ପାଇଁ ଚାହୁଁଥିବେ ତେବେ ଏଜୁକେସନ୍ ସବଜେକ୍ଟକୁ ଆପଣ ଚୁଜ୍ କରନ୍ତୁ ତାପରେ ଦେଖନ୍ତୁ ସାଇକୋଲୋଜି ଯେଉଁଥିରେ କି ଦେଖନ୍ତୁ ମନୋବିଜ୍ଞାନ ସମ୍ପର୍କରେ ଅଧ୍ୟୟନ କରାଯାଇଥାଏ ତ ଏଥିରେ ମଧ୍ୟ ଆପଣଙ୍କର ଭଲ ନମ୍ବର ଦେଖନ୍ତୁ ଆପଣଙ୍କର ନମ୍ବର ଟେନରେ ରହିଛି ମ୍ୟାଥମେଟିକ୍ସ ଏହା ପ୍ରାୟତଃ ପ୍ଲସ୍ ଟୁ ସାଇନ୍ସ ପିଲା ହିଁ ମ୍ୟାଥମେଟିକ୍ସକୁ ଚୁଜ୍ କରନ୍ତି କାହିଁକିନା ଆର୍ଟସ୍ ପିଲା ପାଇଁ ଆପଣଙ୍କର ମ୍ୟାଥମେଟିକ୍ସ ଟିକିଏ ହାର୍ଡ଼ ହୋଇଯାଏ ବା ଆପଣଙ୍କୁ କୋଚିଂ କରିବା ପାଇଁ ପଡ଼ିଥାଏ ସେଥିପାଇଁ ମ୍ୟାଥମେଟିକ୍ସକୁ ସାଧାରଣତଃ ଆର୍ଟସ୍ ପିଲା ବା ପ୍ଲସ୍ ଟୁ ଆର୍ଟସ୍ ପିଲାମାନେ ନେଇନଥାନ୍ତି ଏହା ବ୍ୟତୀତ ମଧ୍ୟ ଆପଣଙ୍କର প্লছ টু আৰ্টছৰে আৰিক গুড়ি ইলেক্টিভ চাবজেক্ট অঁ সুকলে আপোনাৰ ৰখি পাৰিব কিন্তু মনে ৰখন্তু যে আপোন কলেজে সবু ইলেক্টেক্ট নথিব তে আপোন কলেজে কেও কেও ইলেক্টিভ চবজেক্ট অঁ সেইগুক মধ্য আপোন ভাল ভাৱেৰেকি চুজ কৰ আপোনালোকৰ অধিক মাৰ্ক ৰখি পাৰিব ই ব্যতীত যদি আপোনাৰ ফুল ডিছকচন জানিব তাৰপিছত ডেছক্ৰিপশন লিংক অঁ আউগে ভিডিঅৰ সেই ভিডিঅ'টি আপোনাৰ দেখি দিয় পুৰা কম্পলছৰি প্ৰত্যেক চবজেক্ট কু ডিছকন কৰা যায় ভিডিঅ'টি আপোনাৰ দেখি দিয়ন্তু পূৰাপুৰি আপোনাৰ বুজি পাৰিব থেংক ইউ ফ্ৰেণ্ডছ এয়া আপোনালোকে ছটিয়া ইনফৰমেচন যদি ভিডিঅ'টি ভাল লাগিছে নিতি ভাৱে চাংসাথি মানুহ চেয়াৰ কৰি দিব যাফলৰে কিমান উপকৃত হৈ পাৰিব এবং যদি চ্যানেল কো প্রথম তরপায় ভিজিট করতিবে তবে এবেহি চ্যানেল কো সাবস্ক্রাইব করি দেবে থ্যাঙ্ক ইউ জয় জগন্নাথ